ନମସ୍କାର, ମୁଁ ଅନନ୍ତ ଭାଇ ଆପଣମାନଙ୍କୁ ଆମ ଚାଷ ଅପଡ଼େଟ୍କୁ ସ୍ୱାଗତ କରୁଛି। ଆପଣମାନଙ୍କର ବହୁତ ଫୋନ୍ ଆସିବା ପରେ ମୁଁ ଚିନ୍ତା କଲି ଯେ ଗୋଟେ ଭିଡ଼ିଓ ବନେଇବା ନିହାତି ଜରୁରୀ ବୋଲି ମୁଁ ଭାବିଲି। କାରଣ ଆପଣମାନେ ମୋତେ ପଚାରୁଥିଲେ ଯେ ତଳି ଉପାଡ଼ିବା ସମୟରେ ତଳି ଛିଣ୍ଡି ଯାଉଛି କ'ଣ ପାଇଁ। ତ ସେଇ ବାବଦରେ ମୁଁ ଆଜି ଗୋଟେ ଭିଡ଼ିଓ ବନାଉଛି। ତଳି ଉପାଡ଼ିବା ସମୟରେ ତଳି କେମିତି ଛିଣ୍ଡିବ ନାହିଁ, ସେଇ ବାବଦରେ ଆଜି ଆମେ ଆଲୋଚନା କରିବା। ତେବେ ଆଗେ ଫାଷ୍ଟ ପ୍ରଥମେ ଆମେ ଜାଣିବା ତଳି ଛିଣ୍ଡିବାର କାରଣ କ'ଣ। ତ ସେଇ ବାବଦରେ ଆଜି ଆମେ ଜାଣିବା। ତଳି ଛିଣ୍ଡିବାର କାରଣ ହେଉଛି, ଆମେ ଜମି ଚୟନ କରୁଛେ, ସେ ଜମିଟି ହୁଏତ ଆପଣଙ୍କର ଚିଟକା ମାଟି ହେଇଥିବ, ସେଇ ଜାଗାରେ ପାଣିର ସୁବିଧା ନଥିବ, ତା ସହିତ ଆପଣ ଉପଯୁକ୍ତ ଗୋବର ଖତ ଦେଇନଥିବେ, ମୂଳ ସାର ଦେଇନଥିବେ। ତ ସେଇଟା ପାଇଁ ହିଁ ଆପଣଙ୍କର ତଳି ଛିଣ୍ଡି ଯାଉଛି। ଆପଣ ଯେତେବେଳେ ଜମି ଚୟନ କରୁଛନ୍ତି, ସେତେବେଳେ ଆପଣ ଜମି ବାବଦରେ ଆଗେ ଆପଣମାନେ ନିଜେ ସଚେତନ ହେବା ଉଚିତ। ଯେମିତିକି ଆପଣମାନେ ଜାଣିଛନ୍ତି, ଆମର ଜମି ହେଉଛି ତିନି ପ୍ରକାର: ଦରସା ମାଟି, ଚିଟକା ମାଟି, ବାଲି ମାଟି। ଆପଣମାନେ ଚିଟକା ମାଟିରେ ଯଦି ଆପଣମାନେ ଯଦି ତଳି ପକାଉଛନ୍ତି, ଆପଣ ସେଇ ଜାଗାରେ ପାଣିର ସୁବିଧା ଯଦି ନଥିବ, ତେବେ ସେଇ ପ୍ରୋବ୍ଲେମ୍ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ। ତ ଏଥିରେ ଆମେ ଯେତେବେଳେ ବି ଆମେ ଚୟନ କରିବା ଜମି, ସେତେବେଳେ ଉର୍ବର ଜମିକୁ ଆମେ ଚୟନ କରିବା। ସେଠି ଆମର ପାଣିର ସୁବିଧା ଥିବା ଦରକାର। ତା ସହିତ ଆମେ ଯେତେବେଳେ ବି ଆମେ ତଳି ପକାଉଛେ, ଆମେ ଯଦି 20 କିଲୋ ବିହନ ପାଇଁ ଯଦି ଆମେ ତଳି ପକାଉଛେ, ତେବେ ଆମେ 10 ଡେସିମିଲ ଜାଗାରେ ଆମେ ତଳିଟାକୁ ପକାଇବା। ସେଥିରେ ଆମର 40 ଝୁଡ଼ି ଗୋବର ଖତ ଦରକାର ହେବ। ତା ସହିତ ଆପଣ ଜମିକୁ ନେଇକି ଆପଣ ମୂଳ ସାର ଦେବେ। ତା ସହିତ ଆମର ସେଥିରେ ଦୁଇ ବେଡ଼ ଛାଡ଼ିକି ଗୋଟେ ଡ୍ରେନ୍ ଦେବାକୁ ପଡ଼ିବ, ଯେଉଁଥିରେ ପାଣିର ଯିବା ଆସିବା ପାଇଁ ବାଟ ରହିବା ଦରକାର। ତା ସହିତ 15 ଦିନ ପରେ ଆମେ ଯଦି ଆପଣମାନେ ମୂଳ ସାର ଦେଇନାହାନ୍ତି, ଆପଣମାନେ ଜିପ୍ସମ୍ ସାର 4 କେଜି ଦେବେ, ନହେଲେ ଏ ଭେଷ୍ଟିଜ୍ କମ୍ପାନୀର ଏଗ୍ରି 82, ସେଇଟାକୁ ଗୋଟେ ଡ୍ରମ୍ ପାଣିରେ ଆପଣ 5ରୁ 10 ML spray କରିବେ, ଆପଣ ତଳି ଉପାଡ଼ିବା ପୂର୍ବରୁ, 3 ଦିନ ପୂର୍ବରୁ। ନିଶ୍ଚିତ ଭାବରେ ଆପଣଙ୍କର ଜମିଟା ଉର୍ବର ରହିବ ଏବଂ ହାଲକା ରହିବ। ଆପଣଙ୍କର ତଳି ଉପାଡ଼ିବା ସମୟରେ ଆପଣଙ୍କର ତଳି ଛିଣ୍ଡିବ ନାହିଁ। ମୁଁ ଆଶା କରୁଛି, ଆପଣମାନଙ୍କର ନିଜର ଯେଉଁମାନେ ବନ୍ଧୁବାନ୍ଧବ ସହିତ ଆପଣଙ୍କର ଯେଉଁମାନେ ନିଜର ପରିବାର ଲୋକ, ଆପଣମାନେ ଏଇ ଭିଡ଼ିଓକୁ ଦେଖାନ୍ତୁ ଏବଂ ନିଶ୍ଚିତ ଭାବରେ ଏଇ ଯେଉଁ ତଳି ଉପାଡ଼ିବା ସମୟରେ ଛିଣ୍ଡି ଯାଉଛି, ତାର କାରଣ ସମ୍ପର୍କରେ ସେମାନଙ୍କୁ ବତାନ୍ତୁ ଏବଂ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଯେଉଁ ଯେଉଁ ସାର ସବୁ କହିଲି, ସେଇ ସାର ବ୍ୟବହାର କରନ୍ତୁ। ନିଶ୍ଚିତ ଭାବରେ ଆପଣ ଉପକାର ପାଇବେ। ଆଶା କରୁଛି, ଏଇ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେବେ ଆଜିର ଭିଡ଼ିଓକୁ ଏଇଠି ମୁଁ ରଖୁଛି। ସମସ୍ତଙ୍କୁ ଧନ୍ୟବାଦ।